ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଫୁଲକୋବି ଆଉ କଲରାକୁ ଆଜି ଛାଣିବା ଚାଲନ୍ତୁ। ଆଉ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ଟେ, ସେୟାରଟେ କରିଦେବେ। କଲରାକୁ ଏମିତି କାଟିଲେ ହିଁ ଆମର ସ୍ୱାମୀ ଖାଆନ୍ତି। ଆଉ ଦେଖନ୍ତୁ, ଫୁଲକୋବିକୁ ବି କିନ୍ କିନ୍ କରିକି କାଟିଦେବା। ଦେଖନ୍ତୁ, କୁନ କୁନ ମୁନ ମୁନ କରି କାଟା ହେଇଯାଇଛି। ଆଉ ଅଦା ରସୁଣକୁ ଖୁନ ଖୁନ କରିକିରି, ଦେଖନ୍ତୁ, ଅଦା ରସୁଣକୁ ଏବେ ଖୁନ ଖୁନ କରିଦେବା ଚାଲନ୍ତୁ। ଆଉ ପୁରା ଅଦା ରସୁଣ ରେଡ଼ି ହେଇଯାଇଛି। ଏବେ ପୁଣି କଲରାକୁ କୁନ କୁନ ମୁନ ମୁନ କରି କାଟି ଦେଇଛି। ଆଉ ଚାଲନ୍ତୁ, ଏବେ ଫୁଲକୋବିକୁ ସବୁ ଧୁଆ ଧୁଇ ସବୁ କରିଦେବା। ପୁଣି ଅଦା ରସୁଣ ଛୋଟିଆ ତପେଲିରେ ନେଇଯାଇଛି କିଛି। ତାପରେ ବେସନ, ୟାକୁ ସବୁ ମିକ୍ସ କରିଦେବା ଚାଲନ୍ତୁ। ମିକ୍ସ କଲା ପରେ ଦେଖନ୍ତୁ, ମିକ୍ସ ଆମର ହେଇଯାଇଛି। ପୁଣି ତେଲ ଗରମ କରିଦେଲେ ତେଲ ଉପରେ ଛାଣିବା ଏଥର ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତେଲରେ ଏବେ ଫୁଲକୋବି ପକାଇ ଦେଇଛି। ଆଉ ଚାଲନ୍ତୁ, ଆମର ଫୁଲକୋବି ଆଉ କଲରା ଛାଣିକି ଏବେ